ପରିବର୍ତ୍ତନ ନ କରୁ, ସେ କେତେ ବି ଚାପଗ୍ରସ୍ତ ହୁଅନ୍ତୁ, ତାଙ୍କ ଦେହରେ ଗୋଟେ ବର୍ଦ୍ଦି ଅଛି, ସେ ବର୍ଦ୍ଦିର ଖୁନରେ ସେ ସାଧାରଣ ଜନତାକୁ ନ୍ୟାୟ ଦିଅନ୍ତୁ। ବାଡ଼ ଯଦି ଫସଲ ଖାଇବ, ତାହେଲେ ଜନତା କାହାଠୁ ସୁରକ୍ଷା ଆଶା କରିବେ? 14 ଦଫା ଦାବି ନେଇ ଆମେ ଚିଲିକା କ୍ରାନ୍ତି ଆନ୍ଦୋଳନ ବସିଛୁ। 2 ଦଫା ଦାବି ପୂରଣ ହେଲା, 12 ଦଫା ଦାବି ନେଇ ପ୍ରଶାସନ କହିଛି। ଆମେ ଯେହେତୁ ମା ବସିଛନ୍ତି 41 ଦିନ ଧରି, ସେମାନଙ୍କ ଭିତରେ ଗୋଟେ ଖୁସିର ଲହର ହେଲା କି ଆମେ ରାଜି ହେଲୁ ଆନ୍ଦୋଳନ ଟେଣ୍ଟ ଭାଙ୍ଗିବାକୁ। ଆନ୍ଦୋଳନ ନୁହେଁ, ଟେଣ୍ଟ ଭାଙ୍ଗିଛୁ, ଆମେ ଟେଣ୍ଟ ହଟେଇଛୁ ଏବଂ ସେମାନେ ଖୁସି ହୋଇ ମାଆଙ୍କୁ ମିଠା ଦେଇ ଉଠେଇଲେ। ଏବଂ ଯେଉଁ 12 ଦଫା ଦାବି, ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନେଇ ତୁରନ୍ତ ତାହା ଦାବି ସମାଧାନ କରିବେ ବୋଲି ଆମକୁ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମଗିରି ଏବଂ ସାତପଡ଼ା ପ୍ରଶାସନ। ବ୍ରହ୍ମଗିରି ଆମ୍ ଆଦମୀ ପାର୍ଟିର ଯେଉଁ କର୍ମୀ ସମ୍ମିଳନୀ, ସେ ସମ୍ମିଳନୀରେ ଆପଣଙ୍କର ସେଠି ଅଣଦେଖା କରାଗଲା, ଆମେ ସେଠି ଦେଖିବାକୁ ପାଇଲୁନି। ଏହାପରେ କ'ଣ ରହିବ? ନିଶ୍ଚିତ ଭାବେ ଯେଉଁଟା ଆପଣମାନେ ଅନୁଭବ କରିଛନ୍ତି, ମୁଁ ଆଉ ବିଶେଷ କିଛି କହିବିନି। ଏଇଟା ଆମ ପରିବାରର କଥା। ମୋତେ ମୋ ଦଳ ଯାହା ଦାୟିତ୍ୱ ଦେବ, ମୁଁ ଆରମ୍ଭରୁ ସିପାହୀ ଥିଲି, ଆଜି ସିପାହୀ ଅଛି ଏବଂ କେଜରିୱାଲଙ୍କ ନୀତି ଆଦର୍ଶରେ ମୁଁ ଅଛି, ହଟି ନାହିଁ। ଗୋଟେ ଫୌଜ ହିସାବରେ ମାଟି ପାଇଁ ଲଢ଼େଇ କରୁଛି। ଏ ସଂଗ୍ରାମ ପାର୍ଟିରେ ଥିଲେ ବି ମୁଁ ଗୋଟିଏ କଥା କହିଛି, ଆଗ ମାଟି ପରେ ପାର୍ଟି, ସେଇ ନାରାରେ ମୁଁ କାମ କରିବି ଆଉ କାମ ମୋର ବନ୍ଦ ହେବନି ନା କେଜରିୱାଲଙ୍କ ନୀତି ଆଦର୍ଶ। ମୋତେ କିଏ କେତେ ଅଣଦେଖା କଲେ ବି, ସେ ମୋତେ କିଏ କେତେ ଘୃଣା କଲେ ବି, ମୁଁ ତାଙ୍କୁ ଭଲ ପାଇବା ଦେଇ ଚାଲିବି, ଭଲ ପାଇବା ଦେଇ ଚାଲିବି। ସେଇ ଭଲ ପାଇବା ଦିନେ ତାଙ୍କ ଘୃଣାକୁ ଭଲ ପାଇବାରେ ପରିଣତ କରିବି।